ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଦେଖିବା, ଆମେ ଯେତେବେଳେ ବି ଜଣଙ୍କ ପାଖକୁ କଲ୍ କରୁଛେ, କଲ୍ କଲାବେଳେ ଆମେ ଯଦି ଚାହୁଁଛେ ଯେ ତାଙ୍କ କଲ୍ଟା ରେକର୍ଡ଼ This ହେଇକି call ରହୁ, now be ଆମେ recorded. ଯାହା କଥାବାର୍ତ୍ତା ହେଉଛୁ, ସେତେବେଳେ ଆପଣ ରେକର୍ଡ଼ କଲାବେଳେ ସେତେବେଳେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଟାଇପ୍ର ଆସେ ଏବଂ ତାଙ୍କ ପାଖକୁ ବି ଯାଏ ଯେ ଆପଣ ସେ କଲ୍ଟାକୁ ରେକର୍ଡ଼ କରୁଛନ୍ତି। ମାନେ କହିବାକୁ ଗଲେ ଉଭୟ ପାର୍ଶ୍ୱରୁ ଜଣାପଡ଼ିଯାଏ ଯେ ଆପଣ କଲ୍ଟା ଯେତେବେଳେ ରେକର୍ଡ଼ କରୁଛନ୍ତି ବୋଲି। ତେବେ ଚାଲନ୍ତୁ, ମୁଁ ଭିଭୋ ମୋବାଇଲ୍ ୟୁଜ୍ କରୁଛି। ଭିଭୋ ମୋବାଇଲରେ ଆମେ କେମିତି ଡାଇଲର୍ କେମିତି ଚେଞ୍ଜ କରିବା, ଯାହାଫଳରେ କି ଆମେ ଯେତେବେଳେ କଲ୍ ରେକର୍ଡ଼ କରିବା ସେତେବେଳେ କିଛି ବି ନୋଟିଫିକେସନ୍ ଏମିତି କିଛି ଆସିବନି। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପ୍ସକୁ ଯାଇକି, ଆପ୍ସକୁ ଗଲା ପରେ ଏଠି ଡିଫଲ୍ଟ ଆପ୍ସରେ ମୋତେ କଲ୍ ଡାଏଲ୍ ଉପରକୁ ପଳାଇବା। ଫୋନ୍ ଆପ୍ସ ଉପରୁ ଆପଣ ଏଠି ଦେଖିପାରୁଥିବେ, ଉପରଟା ହେଇଗଲା ଫୋନ୍ ଯେଉଁଟା ହେଇଗଲା, ଏଇଟା ହେଇଗଲା ଆମର ଗୁଗୁଲିର, ଯେଉଁଟାକି ପ୍ରି ଇନଷ୍ଟଲ୍ ଥାଏ, ଯେଉଁଟାକି ଗୁଗୁଲ୍ ତରଫରୁ ଥାଏ। ଆଉ ଗୋଟେ ଫୋନ୍ ଡାଏଲର୍ ଗୋଟେ ଅଛି, ଯେଉଁଟାକି ଭିଭୋ ଡାଏଲର୍। ଏମିତି ପ୍ରାୟ ଭିଭୋ, ଓପୋ, ରିଏଲମି ଏମିତି କିଛି ମୋବାଇଲରେ ସପୋର୍ଟ କରେ ଏଇ ଡାଏଲର୍ଟା, ଯାହାଫଳରେ କି ଆମେ ଯେତେବେଳେ କଲ୍ ରେକର୍ଡ଼ କରିବା କଲାବେଳେ କିଛି ନୋଟିଫିକେସନ୍ ଏମିତି କିଛି ଆସିବ ନାହିଁ। ସେ ଡାଏଲର୍ ଆପଣଙ୍କୁ କେମିତି ମିଳିବ ସେଇଟା ଆପଣଙ୍କୁ ଜଣାଇ ଦେଉଛି। ଆପଣ ଗୁଗୁଲ୍ କ୍ରୋମ୍କୁ ପଳାଇବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣ ଏଠି ଫୋନ୍ ଡାଇଲର୍ ସର୍ଚ୍ଚ କରିନେବେ, ଫୋନ୍ ଡାଇଲର୍ ଏପିକେ। ଠିକ୍ ଅଛି, ଏଠିକି ଆସିଲା ପରେ ସଫ୍ଟୋନିକ୍ର ଗୋଟେ ଆପଣଙ୍କୁ ମିଳିଯିବ, ୱେବସାଇଟ୍ ମିଳିଯିବ। ସେଇ ୱେବସାଇଟ୍କୁ ପଳାଇବେ। ଏଇ ୱେବସାଇଟ୍ରୁ ମିଳିଲେ ପ୍ରଥମ ଯେଉଁ ଆପ୍ଲିକେସନ୍ଟା ରହିଗଲା, ଏଇ ଆପ୍ଲିକେସନ୍ଟାକୁ ଆପଣ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ମୁଁ ଅଲରେଡ଼ି ଏଇ ଆପ୍ଲିକେସନ୍ଟାକୁ ଆଗରୁ ବି ୟୁଜ୍ କରୁଥିଲି, ଅଦେ ବି ୟୁଜ୍ କରୁଛି ବି, କାରଣ ମଝିରେ ମୁଁ ମୋବାଇଲଟିକୁ ଫର୍ମାଟ୍ କରିଦେଇଥିଲି। କଲା ପରେ ମୁଁ ପୁଣି ଥରେ ଏଇ ଆପ୍ଲିକେସନ୍ଟିକୁ ଏଇ ସାଇଟ୍ରୁ ମୁଁ ଇନଷ୍ଟଲ୍ କରିଥିଲି, ଯାହାଫଳରେ କି ମୋତେ କଲ୍ ରେକର୍ଡ଼ କଲାବେଳେ କିଛି ବି ଏମିତି ଅସୁବିଧା ହେବାକୁ ପଡ଼ୁନି, କିମ୍ବା ଯାହା ସହିତ କଥା ହେଉଛି ସିଏ ବି କିଛି ଜାଣିପାରନ୍ତିନି ମୁଁ ଯେତେବେଳେ ବି କଲ୍ ରେକର୍ଡ଼ କରୁଛି।